ଆକାଶରେ ଭସା ବାଦଲର ବିକ୍ଷିପ୍ତ ବିସ୍ତାର, ଝରି ପଡ଼ୁଥିବା ବର୍ଷାର ରିମଝିମ୍ ସଙ୍ଗୀତର ସୁର। ଆନମନା ହୋଇ ପଡ଼ୁଥିଲା ଭାରତ। ଭାରତ ବୀର ଭ୍ରମରବର ପାଇକରାୟ। ସେଦିନ ବି ଠିକ୍ ଏଇମିତି ବର୍ଷା ବିଜୁଳିର ଖେଳ। ମେଘ ଡମ୍ବୁରର ଚମକ ଖେଳି ଯାଉଥିଲା ଛାତି ଭିତରେ। 1942ର ଅଗଷ୍ଟ 9। କାହିଁ କେତେ ବର୍ଷ ତଳର କଥା ଇଏ। କଲେଜରେ ନୂଆ କରି ପାଦ ଦେଇଥାଏ ଭାରତ। ମାତ୍ର ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନରେ ଭାଗ ନେବାକୁ ଯାଇ ଅନେକ ଛାତ୍ର ସ୍କୁଲ କଲେଜ ଛାଡ଼ି ଦେଇଥାନ୍ତି। କେହି କେହି ଗାନ୍ଧିଜୀଙ୍କର ଅହିଂସା ନୀତିକୁ ଗ୍ରହଣ କରିନେଇଥିଲା ବେଳେ ଆଉ କେହି କେହି ନେତାଜୀଙ୍କର ଉଦାତ୍ତ କଣ୍ଠସ୍ୱର, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ମନ୍ତ୍ରରେ ପ୍ରଭାବିତ ହୋଇଥାନ୍ତି। ଦେଶ ସାରା ବ୍ରିଟିଶ ସରକାର ବିରୁଦ୍ଧରେ ମରିବୁ ବା ମାରିବୁର ପଣରେ ବହୁ ଉଗ୍ରବାଦୀ ଯୁବଗୋଷ୍ଠୀ ମୁଣ୍ଡ ଟେକିଥାନ୍ତି। ସେମାନଙ୍କ ଆଖିରେ ପ୍ରତିଶୋଧର ବର୍ଣ୍ଣି, ରକ୍ତ ବଦଳରେ ରକ୍ତ, ଏହା ହିଁ ଥାଏ ସେମାନଙ୍କର ଆଭିମୁଖ୍ୟ। ଭାରତ ଏହି ଦ୍ୱିତୀୟ ଦଳରେ ନିଜକୁ ସାମିଲ କରିଦେଇଥାଏ। ପାଇକ ବଂଶର ଦାୟଦ ସେ। ଓଡ଼ିଶାର ପାଇକ ବିଦ୍ରୋହୀ, ପରାକ୍ରମୀ ବ୍ରିଟିଶ ସୈନ୍ୟ ଓ ପାଇକଙ୍କୁ କମ୍ ବିଚଳିତ ଓ ବ୍ୟତିବ୍ୟସ୍ତ କରିନଥିଲା। ତାର ବାପା ଦିନେ ଏଇଭଳି ବିଦ୍ରୋହରେ ଭାଗ ନେଇ ତା ଭଳି 4 ବର୍ଷର ଶିଶୁପୁତ୍ରକୁ ଛାଡ଼ିଦେଇ ଶହୀଦ ହୋଇଯାଇଥିଲେ। ଜେଜେଙ୍କ ମୁହଁରୁ ଶୁଣିଥିଲା ଏହି ରକ୍ତରଞ୍ଜିତ ଇତିହାସର କାହାଣୀ। ଦେଶ ପାଇଁ ପ୍ରାଣବଳି ଦେଇଯାଇଥିବା ତାର ବାପା ଗଭୀର ଦେଶପ୍ରୀତିରେ ପୁଅର ନାଁ ରଖିଥିଲେ ଭାରତ। ତା ଶରୀରର ପ୍ରତି ଶିରା ପ୍ରଶିରାରେ ପ୍ରବାହିତ ହେଉଥିଲା ସେଇ ବୀର ରକ୍ତ। ସେ ତେଣୁ ଭୀରୁ ଓ ଭୟାଳୁ ହୋଇ କଲେଜର ଚାରି କାନ୍ଥରେ ଆବଦ୍ଧ ହୋଇ କ୍ଲାସ୍ ରୁମ୍ ଭିତରେ ବସିଥାନ୍ତା କିପରି? ସବୁକିଛି ଗୋଟି ଗୋଟି ଭାରତର। ସେଦିନ ସେ ନିଜର ଅନ୍ୟ ସାଥୀମାନଙ୍କ ସହ ବାହାରି ଆସିଥିଲା କଲେଜର ବାରଣ୍ଡାରୁ। ରାତି ସାରା ଖେଳ ପଡ଼ିଆରେ ବସି ଯୋଜନା କରିଥିଲେ। ସେମାନେ ଖବର ପାଇଥିଲେ ଯେ ବ୍ରିଟିଶ ସେନା ଭର୍ତ୍ତି 2ଟି ଗାଡ଼ି ସେମାନଙ୍କ କଲେଜ ବାଟ ଦେଇ ଯିବ। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ ସ୍ଥାନରେ ବୋମା ସଜାଡ଼ି ବସିଥିଲେ। ସେମାନଙ୍କ ଅତର୍କିତ ଆକ୍ରମଣର ଶିକାର ହେଲେ ଗୋଟିଏ ଗାଡ଼ିର ସେନାବାହିନୀ। ଘଟଣାସ୍ଥଳରେ କିଛି ମଲେ, କିଛି ଆହତ ହେଲେ, ମାତ୍ର ବର୍ତ୍ତିଗଲେ ଆଉ ଗୋଟିଏ ଗାଡ଼ିରେ ଆସୁଥିବା ସୈନ୍ୟମାନେ। ସେହିମାନେ ହିଁ ସେଠାରେ ସୃଷ୍ଟି କରିଥିଲେ ଧ୍ୱଂସର ତାଣ୍ଡବଲୀଳା। ସେମାନଙ୍କ ଗୁଳିମାଡ଼ରେ ସେଦିନ ଟଳି ପଡ଼ିଥିଲା ସାଥୀ ସୁବାସ। ସୁବାସର ତାଜା ରକ୍ତରେ ମାଟି ଛୁଇଁ ଭାରତ ଓ ତାର ସାଥୀମାନେ ଶପଥ ନେଇଥିଲେ। ସୁବାସ ରକ୍ତର ସିନ୍ଦୁର ମାଳା ପିନ୍ଧି ସେ ତାର ଅନ୍ୟ ସାଥୀମାନଙ୍କୁ ଉଦ୍ବୋଧନ ଦେଇଥିଲା, କାନ୍ଦିବାର ବେଳ ନୁହେଁ ଭାଇମାନେ, ମନକୁ ଦୃଢ଼ କରି ବାନ୍ଧି ରଖିବାର ସମୟ ଆସିଛି। ଦିନେ ଦୁଧ ମୋହରେ ଭାସୁଥିଲା ଏ ଦେଶ, ଆଜି ଆମେ ଅନ୍ୟର ଦାସ। ଦାସତ୍ୱର ବନ୍ଧନରୁ ମୁକ୍ତି ପାଇଁ ଅଧିକ ଶକ୍ତିଶାଳୀ ସଂଗ୍ରାମ ଲୋଡ଼ା। ଆଖିରେ ଲୁହ ନୁହେଁ, ଦେହର ଲହୁ ଦେଇ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ସବୁ ଦୃଶ୍ୟ ଗୋଟିକ ପରେ ଗୋଟିଏ ଉନ୍ମୋଚିତ ହୋଇଯାଉଛି ଭାରତର ଆଖି ଆଗରେ। ମନେ ପଡ଼ିଯାଉଛି ସବୁ କଥା। ହେଲେ କେଡ଼େ ଶୀଘ୍ର ସେଇ ବିପ୍ଳବୀ ସଂଗ୍ରାମର କଥା ଭୁଲିଗଲେ ଦେଶବାସୀ। ଘରକୁ ଫେରି ଭାରତ ସେଦିନ ଦେଖିଲା ତାର ଏକମାତ୍ର ପୁଅ ରାଜୁ କଇଁ କଇଁ ହୋଇ କାନ୍ଦୁଛି। ସ୍ୱାଧୀନ ଭାରତରେ ଜନ୍ମ ନେଲା ବୋଲି ଭାରତ ତା ପୁଅର ନାଁ ଦେଇଥିଲା ସ୍ୱରାଜ୍ୟ ସୁନ୍ଦର। ଡାକୁଥିଲା ରାଜୁ, ଗେହ୍ଲାରେ ରାଜ। ସେଇ ରାଜ ବା ରାଜୁ ବା ସ୍ୱରାଜ୍ୟ ସୁନ୍ଦର ଆଜିର ଦିନରେ କାନ୍ଦୁଛି। ଅଗଷ୍ଟ 9ର ସ୍ମୃତିରେ ବିଜଡ଼ିତ ବିପ୍ଳବର ଜନ୍ମଦିନ ଆଜି। କାହିଁକି କାନ୍ଦୁଛି ରେ ବାପା? ଭାରତର ପ୍ରଶ୍ନରେ ରାଜୁ କହିଲା, ମା ମୋତେ ମାରିଲା। ମା ତାକୁ କାହିଁକି ମାରିଲ ବୋଲି ପ୍ରଶ୍ନିଳ ଦୃଷ୍ଟିରେ ଭାରତ ପ୍ରଶ୍ନ କଲା ନିଜର ପତ୍ନୀକୁ। ପତ୍ନୀ ସ୍ୱର୍ଣ୍ଣଶିଖା ଦିନେ ବିପ୍ଳବୀ ଭାରତର ସାଥୀ ହେବା ପାଇଁ ସ୍ୱର୍ଣ୍ଣଶିଖା ନିଜ ଦେହର ସମସ୍ତ ଅଳଙ୍କାର କାଢ଼ିଦେଇ ତା ସହିତ ଚାଲି ଆସିଥିଲା। ଦୁହେଁ ମିଶି ସଂସାର ଗଢ଼ିଥିଲେ। ଏ ସଂସାର କରିବାରେ କୌଣସି ପୁରୋହିତର ବେଦମନ୍ତ୍ର ନଥିଲା। ଅଧାପଢ଼ା କଲେଜ ଜୀବନରୁ ହିଁ ଦୁହେଁ ଦୁହିଁଙ୍କୁ ବରଣ କରିନେଇଥିଲେ। ଭାରତ ସ୍ୱାଧୀନ ହେଲା। ମଧ୍ୟରାତ୍ରିରେ ସ୍ୱାଧୀନତାର ସୂର୍ଯ୍ୟୋଦୟ। ମାତ୍ର ସତରେ କ'ଣ ଏ ସୂର୍ଯ୍ୟ କିରଣରେ ଆଲୋକିତ ହେଲେ ସମଗ୍ର ଭାରତବାସୀ? ଯୌବନର ପ୍ରାରମ୍ଭରେ ଦେଶ ପାଇଁ ଜୀବନ ଦେଇଥିବା ସାଥୀ ସୁଭାଷ ଭଳି ସଂଗ୍ରାମୀ ଯୁବକମାନଙ୍କର ସ୍ୱପ୍ନ କ'ଣ ସଫଳ ହେଲା? ଏହି ପ୍ରଶ୍ନ ବାରମ୍ବାର ପଚାରି ଆସୁଛି ଭାରତ ନିଜକୁ ନିଜେ, କେତେବେଳେ ସ୍ୱର୍ଣ୍ଣ ଶିଖାକୁ। ଶିଖା ମଧ୍ୟ ସେଇ ଏକା ପ୍ରଶ୍ନର ପୁରାବୃତ୍ତି କରିଛି ଭାରତ ପାଖରେ। ନିରୁତ୍ତର ଭାରତ। ସ୍ୱାଧୀନତା ପରେ ସାମ୍ବାଦିକର ଜୀବନକୁ ଗ୍ରହଣ କରିନେଇଥିଲା ଭାରତ। ସମ୍ବାଦପତ୍ର ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏହି ବିଶ୍ୱାସରେ ସେ ଭାବିଥିଲା ଭାରତରେ ଗଣତନ୍ତ୍ରକୁ ସୁଦୃଢ଼ ସୁରକ୍ଷିତ କରି ରଖିବାରେ ସେ ଗୁଣ୍ଡୁଚି ମୂଷାର ଭୂମିକା ସମ୍ପାଦନ କରିବ। ଶାସନରେ ଯେତେ ଯାହା ଦୋଷ ଓ ଦୁଷ୍କୃତି, ସେସବୁକୁ ପ୍ରତିହତ କରିବା ଦିଗରେ ସମ୍ବାଦପତ୍ର ହିଁ ଅଙ୍କୁଶ ଭଳି କାର୍ଯ୍ୟ କରିପାରିବ। ମାତ୍ର ଭାରତର ମୋହ ଭଙ୍ଗ ହେବା ଲାଗି ବେଶୀ ଦିନ ଲାଗିନଥିଲା। ଯେଉଁ ସମ୍ବାଦପତ୍ରରେ ସେ କାମ କରୁଥିଲା, ତାର ମାଲିକମାନେ ହିଁ ଥିଲେ ସମ୍ପାଦକ ଏବଂ ଏହି ସମ୍ପାଦକମାନେ ତାଙ୍କର ରାଜନୈତିକ ସ୍ୱାର୍ଥ ଓ ଅଭିଳାଷ ଚରିତାର୍ଥ କରିବା ପାଇଁ ସମ୍ବାଦପତ୍ରକୁ ମାଧ୍ୟମ ଭାବେ ଗ୍ରହଣ କରିନେଇଥିଲେ। ତେଣୁ କେତେବେଳେ କ୍ଷମତାଧର ବ୍ୟକ୍ତିମାନଙ୍କର ସ୍ତୁତିଗାନ ତ କେତେବେଳେ ସେମାନଙ୍କର କୁତ୍ସାରଟନା, କହିବାକୁ ଗଲେ ଏକ ପ୍ରକାର ବ୍ଲାକମେଲିଂ। ଆଦର୍ଶଗତ ମତଭେଦ ଦୃଷ୍ଟିରୁ ଭାରତ ତେଣୁ ଗୋଟିଏ ପରେ ଗୋଟିଏ ସମ୍ବାଦପତ୍ରରୁ ଇସ୍ତଫା ଦେଇ ବାହାରି ଆସୁଥିଲା। ଇସ୍ତଫା ଦେଇ ଚାଲି ଆସିଲା ବେଳେ ଆଉ ଯେକୌଣସି ବିକଳ୍ପ ଆୟର ପନ୍ଥା ତା ପାଇଁ ଅଛି, ସେ ସମ୍ପର୍କରେ ସାମାନ୍ୟ ଚିନ୍ତା ମଧ୍ୟ ସେ କରୁନଥିଲା। ମାତ୍ର ସୌଭାଗ୍ୟକୁ କିଛି ନା କିଛି କର୍ମପନ୍ଥା ତାକୁ ମିଳିଯାଉଥିଲା। ଶେଷରେ ସେ ଯେଉଁ ସମ୍ବାଦପତ୍ରରେ ଜଏନ୍ କଲା, ସେଠି ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାର ଚାହିଦା ଥିଲା, ହେଲେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ଦରମା ପାଇବାରେ କୌଣସି ଠିକ୍ ଠିକଣା ନଥିଲା। କେତେବେଳେ 3-4 ମାସ ହୋଇଯାଉଥିଲା ତ ନିଜର ପ୍ରାପ୍ୟ ପାଇବା ପାଇଁ। ରାତିବେଳା ସେ ତେଣୁ ଗୋଟିଏ ଦୁଇଟି ସ୍କୁଲ ପିଲାଙ୍କୁ ଟ୍ୟୁସନ୍ କରାଉଥିଲା ଏବଂ ସ୍ୱର୍ଣ୍ଣଶିଖା ନିଜ ଘରେ ଟାଇପ୍ ୱାର୍କ କରି କିଛି ଆୟ କରୁଥିଲା। ସାଧା ସରଳ ଜୀବନ ନେଇ କୌଣସି ପ୍ରକାରେ ସେମାନେ ଚଳି ଯାଉଥିଲେ। ମାତ୍ର ସ୍ୱରାଜ୍ୟକୁ ନେଇ ଭାରତର ସ୍ୱପ୍ନ ଥିଲା ଅନେକ। ସେହି ସ୍ୱରାଜ୍ୟକୁ ସେଦିନ କାନ୍ଦିବାର ଦେଖି ବିଚଳିତ ହୋଇଯାଇଥିଲା ଭାରତ। ଶିଖାକୁ ତା ମାଡ଼ ଖାଇବାର କାରଣ ପଚାରିବାରୁ ଶିଖା କହିଲା, ତାକୁ ହିଁ ପଚାର, ଅସମ୍ଭବ ଧରଣର ଜିଦ୍ ତାର। ଆମ ପଡ଼ିଶା ଘରେ ଦେଖି ଆସିଲା କୁନାର ଛୋଟ ସାଇକେଲ କିଣା ହୋଇଛି। ଜିଦ୍ କଲା ମୋତେ ସେମିତି ଗୋଟେ ସାଇକେଲ କିଣେଇ ଦିଅ। ବହୁତ ବୁଝେଇଲା ପରେ ଖେଳିବାକୁ ଗଲା, ହେଲେ କିଛି ସମୟ ପରେ ଫେରି ଆସି କହିଲା, କୁନାକୁ ତା ମା ଡାକି ନେଇ କ୍ଷୀର ବିସ୍କୁଟ ଖୁଆଉଛନ୍ତି, ମୋତେ ବିସ୍କୁଟ କ୍ଷୀର ଦିଅ। ଅସହାୟ ଦୃଷ୍ଟିରେ ଭାରତ ଚାହିଁଲା ଶିଖାକୁ। କ୍ଷୀର ମୋହରେ ଦେଶକୁ ଭସେଇ ଦେବ ବୋଲି ଦିନେ ଭାଷଣ ଦେଉଥିଲା ଭାରତ। ଆଜି ତାର ଗୋଟିଏ ବୋଲି ପୁଅ କ୍ଷୀର ଟୋପାଏ ପାଇଁ କାନ୍ଦି କାନ୍ଦି ତା ମା ଠାରୁ ମାଡ଼ ଖାଇଛି। ସେଦିନ ଭାରତ ପୁଅକୁ ନିଜ କାନ୍ଧରେ ଉପରକୁ ଟେକି ନେଇ କହିଥିଲା, ଦେଖ ବାପା, ଯେଉଁମାନଙ୍କ ଦେହରେ ବଳ ନଥାଏ ସେଇମାନେ ହିଁ ସାଇକେଲ ଚଢ଼ନ୍ତି। ତୋ ଦେହରେ କ'ଣ ବଳ ନାହିଁ? ଦେଖି ଆସିଲୁ, ତୋର ମୋର ଲଢ଼ିବା। ରାଜୁ ଓ ତା ବାପାର ଛାତି ଉପରେ ଚଢ଼ିଯାଇ ଆରମ୍ଭ କରିଥିଲା ଲଢ଼େଇ। ପାଖରେ ଠିଆ ହୋଇ ଶିଖା ଦେଖୁଥିଲା ବାପ ପୁଅଙ୍କର ଏଇ କୌତୁକ ଲଢ଼େଇ। ଆଖି ତାର ଖୁସିରେ ଲୁହ ଛଳଛଳ ଦିଶୁଥିଲା। ଭାରତର ମନେ ପଡ଼ିଯାଇଥିଲା ସେଇ 1942ର ସ୍ୱାଧୀନତା ଆନ୍ଦୋଳନ ସମୟର ଦୃଶ୍ୟ। ସେ ଜେଲକୁ ଗଲାବେଳେ କିପରି ଲୁହଭରା ଆଖିରେ ଶିଖା ଠିଆ ହୋଇଥିଲା। ଭାରତକୁ ବିଦାୟ ଦେବାରେ ତା ମନରେ ଯେତିକି ଦୁଃଖ, ତା'ର ବୀରତ୍ୱରେ ସେତିକି ଆନନ୍ଦ ଅନୁଭବ କରୁଥିଲା। ଆଜି ଭଳି ସେଦିନ ବି ତା ଆଖିରୁ ପୁଲକର ଅଶ୍ରୁ କିଛି ନିର୍ଗତ ହେଉଛି। କିଛି ସମୟ ପରେ ରାଜୁ ଖେଳିବାକୁ ଚାଲିଗଲା। ଭାରତ କହିଲା, ଶିଖା, ତତେ ଗୋଟିଏ କଥା କହିବି। ମୋ ରାଜୁକୁ କେବେ ହାତ ଉଠାଇ ମାରିବୁ ନାହିଁ। ସେ କୌଣସି କଥାରେ ଜିଦ୍ କଲେ ତାକୁ ସ୍ନେହରେ ବୁଝାଇ ଦେବୁ। ରାଜୁ ମାଡ଼ ଖାଇଲେ ମୋତେ ଭାରି କଷ୍ଟ ହୁଏ। ଶିଖା ଭାରତକୁ ଚାହିଁଲା, ସତେ ଯେମିତି ସେ କହିବାକୁ ଚାହୁଁଥିଲା, ମୁଁ ରାଜୁର ମା, ରାଜୁ ପାଇଁ ମୋର ଭଲ ପାଇବା କ'ଣ କମ୍ ହୋଇପାରେ? ରାଜୁକୁ ମାଡ଼ ଦେଲେ ମୁଁ କ'ଣ କମ୍ କଷ୍ଟ ଭୋଗେ? ଶିଖାର ଅବ୍ୟକ୍ତ ବେଦନା ଭାରତକୁ ଗଭୀର ସ୍ପର୍ଶ କରୁଥିଲା। ମାତ୍ର କ'ଣ ବା ସେ କରିପାରିବ? ସେ କ'ଣ ଆଉ ତା'ର ପଡ଼ୋଶୀ ପୋଲିସ ଇନ୍ସପେକ୍ଟର ଭଳି କିମ୍ବା ଶିଖା ସାଙ୍ଗର ମନ୍ତ୍ରୀ ସ୍ୱାମୀଙ୍କ ଭଳି ଚୋରି ପଇସାରେ ଯାବତୀୟ ସୁଖ ଓ ଐଶ୍ୱର୍ଯ୍ୟକୁ ନିଜର କରିପାରିବ? ଦୁଧ ମୋରେ ଭସାଇ ଦେବ ତା ସଂସାରକୁ? ପିଲାଦିନେ ସେ ଶୁଣିଥିଲା ତା ଜେଜେଙ୍କ ପାଖରୁ, ପରଧନ ପାପଧନ। ଏଇ ପରଧନ ପାପଧନ ନ ପଶିଲେ କେହି କେବେ ବଡ଼ ଲୋକ ହୋଇପାରନ୍ତି ନାହିଁ। ଶିଖା କ'ଣ ଭାରତଠାରୁ ଏଇଭଳି ବଡ଼ ଲୋକେ ଆଶା କରୁଥିଲା? ସେଦିନ ଥିଲା ରବିବାର। ଗିର୍ଜାଘର ସାହେବ ପିଲାଙ୍କୁ ସେଦିନ ଦୁଧ ବାଣ୍ଟନ୍ତି, ଆମେରିକାରୁ ଆସିଥିବା ପାଉଡ଼ର ଦୁଧ। ରାଜୁ ଦେଖିଲା ତା ସାଙ୍ଗ ମୁନା ବଡ଼ ପାତ୍ରଟିଏ ଧରି ଦୁଧ ଆଣିବା ପାଇଁ ଯାଉଛି। ତାର ବି ଇଚ୍ଛା ହେଲା ଯିବ, ଦୁଧ ପିଇବ, ମା ବାବାଙ୍କ ପାଇଁ ମଧ୍ୟ ନେଇ ଆସିବ। ଭାରତ ସେଦିନ ସେଇ ବାଟ ଦେଇ ଫେରୁଥିଲା। ହଠାତ୍ ତାର ଦୃଷ୍ଟି ପଡ଼ିଗଲା ଗିର୍ଜା ସାମ୍ନାରେ ଭିଡ଼ ଜମିଥିବା ପିଲାଙ୍କ ଉପରେ। ସମସ୍ତଙ୍କ ହାତରେ ଛୋଟ ଛୋଟ ପାତ୍ର ଗୋଟିଏ ଗୋଟିଏ। ସମସ୍ତେ ବ୍ୟାକୁଳ ଦୁଧ ନେବା ପାଇଁ। ସାହେବ ମୋତେ ଦିଅନ୍ତୁ, ବାବୁ ମୋତେ ଦିଅନ୍ତୁ, ମୋତେ କିଛି ମିଳିଲା ନାହିଁ ସାହେବ। ଅଧା ଲଙ୍ଗଳା, ପୁରା ଲଙ୍ଗଳା, କିଛି ଖାଲି ପ୍ୟାଣ୍ଟ ପିନ୍ଧା ସାନ ବଡ଼ ଅନେକ ପିଲାଙ୍କର ଗହଳି ଗିର୍ଜା ଘର ଆଗରେ ଟୋପେ କ୍ଷୀର ପାଇଁ। ଏଇ ଅଭାବିତ ଦୃଶ୍ୟର ଫଟୋଚିତ୍ର ତୋଳି ନେଉଥିଲେ ଜଣେ ବିଦେଶ ସାହେବ ତାଙ୍କ କ୍ୟାମେରାରେ। ଭାରତର କ୍ଷୁଧାର୍ତ ଶିଶୁ ଓ କିଶୋରଙ୍କର ଚିତ୍ର ହୁଏତ ବିଦେଶୀ ଖବରକାଗଜର ଶୋଭାବର୍ଦ୍ଧନ କରିବ ଏସବୁ ଫଟୋ। ଭାରତର ଦାରିଦ୍ର୍ୟର ନଗ୍ନ ନୃତ୍ୟ ଚିତ୍ର। ସ୍ୱାଧୀନତାର କେତେ ବର୍ଷ ବିତିଗଲାଣି ଏହା ଭିତରେ, ଅଥଚ ଭାରତର ଭବିଷ୍ୟତ ଆସନ୍ତାକାଲିର ନାଗରିକମାନଙ୍କର ଏ ଛବି। ଭାରତର ରକ୍ତରେ ହଠାତ୍ ନିଆଁ ଲାଗିଗଲା। ସେ ଏକୁଟିଆ ଆସୁଥିଲା, ମାତ୍ର ତାର ଭାବଭଙ୍ଗୀରୁ ମନେ ହେଲା ସତେ ଯେମିତି ସେ ତାର ଶତ୍ରୁ ସାମ୍ନାରେ ଠିଆ ହୋଇଛି। ତାର ଆଖି ଦୁଇଟି ଲାଲ ପଡ଼ି ଆସୁଥିଲା, ତାର ନାକପୁଡ଼ା ଥରୁଥିଲା। କିନ୍ତୁ ଖୁସିରେ ରାଜୁର ପାଦ ସେଦିନ ମାଟିରେ ଲାଗୁନଥିଲା। ଗିର୍ଜାଘର ସାହେବ ପାଖରୁ ଦୁଧ ଆଣିଥିଲା ନିଜ ପାଇଁ ଓ ବାବା ମାଆଙ୍କ ପାଇଁ। ରାତିରେ ଭାରତ ଖାଇ ବସିଲା ବେଳେ ରାଜୁ ବଡ଼ ଉତ୍ସାହର ସହିତ ଆସି କହିଲା, ବାବା, ତୁମ ପାଇଁ ଆଜି ଦୁଧ ଆଣିଛି, ତୁମ ପାଇଁ ଓ ମା ପାଇଁ। ଭାରତ ଶିଖାକୁ ପଚାରିଲା, କେଉଁଠୁ ଆଣିଲା ସେ ଦୁଧ? ଶିଖା କହିଲା, ଏ ଗିର୍ଜା ପାଖରେ ଜଣେ କିଏ ସାହେବ ଆସି ପ୍ରତି ରବିବାର ପିଲାଙ୍କୁ ଦୁଧ ବାଣ୍ଟୁଛନ୍ତି। ଭାରି ସ୍ନେହ ଓ ଦୟାଳୁ ସେ। ଭାରତ ପଚାରିଲା, ତୁମେ ପଠେଇଥିଲ ଦୁଧ ଆଣିବାକୁ? ଶିଖା କହିଲା, ନା। ତା ପାଟିରୁ ନା ବାହାରି ନ ଆସୁଣୁ ଶିଖା ଦେଖିଲା ରାଜୁର ଗାଲରେ ବ୍ରହ୍ମ ଚାପୁଡ଼ାଟାଏ ପକାଇଦେଲା ଭାରତ। କଅଁଳ ଗାଲ ତାର ରକ୍ତ ନିଗିଡ଼ି ଆସିଲା ପରେ ଲାଲ ପଡ଼ିଗଲା। ସଙ୍ଗେ ସଙ୍ଗେ ଖାଇବା ଥାଳି ପାଖରୁ ଉଠି ଭାରତ ଚାଲିଗଲା ଶୋଇବା ଘରକୁ। ଶିଖା କାନ୍ଦୁଥିଲା, କୋହ ସମ୍ଭାଳି ନପାରି କଇଁ କଇଁ ହୋଇ କାନ୍ଦୁଥିଲା ରାଜୁ। ରାତି ଅଧରେ ଭାରତର ନିଦ ଭାଙ୍ଗିଲା। ସେ ଲଣ୍ଠନ ଜଳେଇଲା, ରୋଷେଇ ଘରକୁ ଗଲା। ଦେଖିଲା ଖାଇବା ଥାଳି ସେମିତି ପଡ଼ି ରହିଛି। ଶିଖା ଖାଇ ନାହିଁ, ଦୁଧ ଯେମିତି ସେମିତି ଗ୍ଲାସରେ ରହିଛି। ରାଜୁର ଭାଗ ତା ଗିଲାସରେ, ଶିଖା ଆଉ ତାର ନିଜର ଭାଗ ଯେଝା ଗ୍ଲାସରେ। ସେ ଫେରି ଆସିଲା ରାଜୁ ପାଖକୁ। ନିଦ୍ରିତ ରାଜକୁ କୋଳକୁ ନେଲା। ତାର ବଜ୍ର ଚାପୁଡ଼ାରେ ଦାଗ ବସିଯାଇଥିବା ରାଜୁର ଗାଲକୁ ସେ ଆଉଁସିବାରେ ଲାଗିଲା। ଶିଖାର ନିଦ ଭାଙ୍ଗିଗଲା। ସେ ଶୋଇବାର ଛଳନା କରି ଦେଖିଲା ଭାରତ ବୋକ ପରେ ବୋକ ଦେବାରେ ଲାଗିଛି ରାଜୁକୁ, ଆଉ ଆଖିରୁ ତାର ବୋହି ଚାଲିଛି ଅଶ୍ରୁଗଙ୍ଗା। ଭାବନାରେ କାହିଁ କେତେ ଦୂରକୁ ଚାଲି ଯାଇଥିଲା ଭାରତ। ସେଦିନ ବି ଭାରତ ଆଖିର ଲୁହରେ ସମୁଦ୍ର ଉବୁଟୁବୁ ହେଉଥିଲା, ଯେଉଁଦିନ ତା ଆଖିରେ ରକ୍ତ ଜଡ଼ୁବୁଡ଼ୁ ନିଷ୍ପନ୍ଦ ଶରୀରଟି ପଡ଼ି ରହିଥିଲା ସାଥୀ ସୁବାସର। ମାତ୍ର ସେଦିନ ସେ ଧୈର୍ଯ୍ୟ ଧରି ଲୁହର ସମୁଦ୍ରକୁ ପୁରା ଚଳୁ କରିଦେଇଥିଲା, କାରଣ ସ୍ୱରାଜ୍ୟ ପ୍ରାପ୍ତିର ସ୍ୱପ୍ନ ସେତେବେଳେ ପୁରା ହୋଇନଥିଲା। ମାତ୍ର ଏବେ ଏବେ ସେ ତା'ର ଉଦ୍ଗତ ଅଶ୍ରୁକୁ ଆଉ ରୋକି ପାରୁନଥିଲା। ରାତି ପାହିଲା ଯାଏଁ ଭାରତ ସେଦିନ କାନ୍ଦୁଥିଲା, ମନେ ଭରି କାନ୍ଦୁଥିଲା। ଆଉ ଆଜି ଆଜି କ'ଣ ଭାରତର କାନ୍ଦ ସତରେ ବନ୍ଦ ହୋଇଯାଇଛି?